आउ डेरी काहेकि चालंतु स्वागत जणेबा आमर आजर प्रथम कंटेस्टेंट शांतनु कुमार महांती। ଗଲା ଥରକ ସେଇଥିପାଇଁ ତମେ ବାହାଘର କଥା ସବୁ କହୁଥିଲ, ବାହାଘର ଗୀତ ଗାଇଲ, ହାତ ଗଣ୍ଠି ପଡ଼ିବ, ଆଉ କ'ଣ କୋଉଡ଼ି ଖେଳ ହବ, ରୋଷଣୀ ନେଇକି ଯିବ, କେମିତି ରୋଷଣୀ ଫୁଟୁଥିଲା, ଆଉ ଥରେ ଟିକେ ଦେଖେଇଦେଲ, ଟିକେ ପପୁ ସାର୍ ଆସିଛନ୍ତି ଦେଖିବେ, କେମିତି ରୋଷଣୀ ଫୁଟୁଥିଲା ତମର ଗଲା ଥରକ। ଆମର ଯିଏ ଯିଏ ସ୍ପେଶାଲ ଗେଷ୍ଟ ନାହାନ୍ତି କି ତାଙ୍କୁ ତମେ ଚିହ୍ନିଛ? ହଁ, ଇଏ ପପୁ ପମ୍ପମ୍ ସାର୍, ପରା ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ବହୁତ ବଡ଼ ଫ୍ୟାନ୍? ମୁଁ ତାଙ୍କର ଶୁଣିଥିଲି ଏଇ ୱାଟିଜ୍ ଦିସ୍ ଇଜ୍ ମାୟାର ମାୟା ଶୁଣିଥିଲି ତାଙ୍କୁ। କେମିତି କେମିତି ଟିକେ କହିଲ, ଟିକେ ଆମର କାଇଁ ମନେ ପଡ଼ୁନି, କୋଉ ଗୀତଟା କାହାର ମନେ ପଡ଼ୁଛି? ୱାଟ ଇଜ୍ ଦିସ୍, ଦିସ୍ ଇଜ୍ ମାୟାର ମାୟା, ଓ ୟା ଓ ୟା। କେମିତି ଓ ୟା? ଆଉ ଥରେ ଓ ୟା, ଓ ୟା। ଆଉ ଥରେ କୁହ। What is this? This is my other baya. Oh yeah. गीत भूल पचे ओह या टा भूल करिवनी। आजिकाली ये समय प्रेरणा मानू पचारछ
ମୋବାଇଲ ଇଏ ସବୁ ଜାଣିଛନ୍ତି। ଆମର ପୁଅ ସାଙ୍ଗ କେତେ ଜଣ? ମୋର ପାଞ୍ଚ। ଝିଅ ସାଙ୍ଗ? ତିନି। ଝିଅ ସାଙ୍ଗକୁ ଇଂରାଜୀରେ କ'ଣ କହନ୍ତି? ଝିଅ ମାନେ ଗାର୍ଲ, ଫ୍ରେଣ୍ଡ ମାନେ ସାଙ୍ଗ। ତା ମାନେ ତମର ତିନିଟି ଗାର୍ଲଫ୍ରେଣ୍ଡ। ପପୁ ଭାଇ, ଆପଣଙ୍କ ଆଗରେ କିନ୍ତୁ ଆମ ଶାନ୍ତିନୁ ସତ କଥା ଆଜି କହିଲେ। ସିଏ ବିଶ୍ୱବାସୀଙ୍କୁ ବୁଝେଇଲା ଯେ ଇଲୋମା ଇଏ ମୋବାଇଲ କି ମନ୍ତର କଲା, ସମସ୍ତଙ୍କୁ ନଷ୍ଟ କରିଦେଲା। ଏଇଠି କ'ଣ ବୁଝୁଛ? ଆକ୍ଚୁଆଲି ସବୁ ସିଏ ଆଗେ ଶିଖିଛି, ତାପରେ ଲୋକଙ୍କୁ ଶିଖଉଛି। ଶାନ୍ତିନୁ ତମେ ଚମତ୍କାର ଗାଇଲ। ଥ୍ୟାଙ୍କ ୟୁ ସାର। ସେ ଯୋଉ ବୁଢା ହଡ଼ା ଭେଣ୍ଡିଆ କହିଲା ବେଳେ ମତେ ଏମିତି ତମେ କଲ, ଚୁଟି ଫୁଟି ହାତ ମାରିଥିଲ, ମନେ ଅଛି? ସେ ଆକ୍ଚୁଆଲି ମତେ କୋଉ ଲିଷ୍ଟରେ ରଖିଛ, ବୁଢା ନା ହଡ଼ା ନା ଭେଣ୍ଡିଆ? ମୋ ଭାଇ ଲୋ ଭାବି କହିବ। ବୁଢା ମାନେ ତ ଜାଣିଛି, ହଡ଼ା ଭେଣ୍ଡିଆ ମାନେ କ'ଣ ମୁଁ ଜାଣିନି। ନା ହଡ଼ା ଅଲଗା, ବୁଢାଟା ହଉଛି ଯୋଉଡ଼ା ଧଳା ଛପର ପଚିଗଲାଣି, ହଡ଼ା ମାନେ ଯୋଉଡ଼ାଙ୍କର ହେଲ୍ଥ ଫେଲ୍ଥ ନାହିଁ ପୁରା ହଡ଼ା, ମୁଁ କହୁନି କାହା ଭଳିଆ। ଏବଂ ଭେଣ୍ଡିଆ ମାନେ ହେଉଛନ୍ତି ଟୋକା। ଓକେ, ଆଇ ଲଭ୍ ୟୁ ଡନ୍। ତମେ କ'ଣ ହବ ଜାଣିନାହିଁ, ମୁଁ ତମକୁ ପାସ୍ କରିଦେଲି, ମୁଁ ମଜାରେ ମଜାରେ କହିଦେଲି, ସତରେ ଗୁରୁଜନ ଅଛନ୍ତି କହିବେ, କିନ୍ତୁ ଚମତ୍କାର ଗାଇଲ ତମେ। ଥ୍ୟାଙ୍କ ୟୁ ସାର। ଟିକେ ଜଜେସ୍ଙ୍କ ପାଖକୁ ଆସିବା। ଆକ୍ଚୁଆଲି ଦ ସ୍ପେଶାଲ ଥିଙ୍ଗ ଇଜ୍ କି ଯେଉଁ ଗୀତଟି ସେ ଗାଇଲେ ବର୍ତ୍ତମାନ, ତାର ଅରିଜିନାଲ ଯିଏକି ପ୍ରକୃତରେ ବିଗାଡ଼ୁଛନ୍ତି ବର୍ତ୍ତମାନ ୟୁଥ ମାସ୍କକୁ, ସିଏ ହେଉଛନ୍ତି ମଝିରେ ବସିଛନ୍ତି ଆମର ଅତି ପ୍ରିୟର ବୈଦ ଭାଇ। ବୈଦ ଭାଇ ଶାନ୍ତୁନୁ। ଆଜ୍ଞା ସାର। ଭଲ ଗାଇଲ। ଥ୍ୟାଙ୍କ ୟୁ। ଆପଣ ଭିକୁ ସେଟ ଯେଉଁ ଗୋଟେ ପପୁ ଭାଇ ଅଛନ୍ତି, ତ ପପୁ ଭାଇ ଠାରୁ ଅଧିକା କିଛି କହିପାରିବିନି, ତ ସେଇଥିପାଇଁ ପଦରେ କେମିତି ସାରି ବୋଲି ଚିନ୍ତା କରୁଛି। ଓଭରାଲି ଗୀତ ବହୁତ ବଢ଼ିଆ ଥିଲା, କାରଣ ଏ କଥା ମଧ୍ୟ ମୁଁ ଆଉ ଥରେ କହିବି ଯେ ତମେ ଯାହା ଗାଉଛ, କିନ୍ତୁ ତାଠାରୁ ଅଭିନୟ ତମର ଏତେ ନିଖୁଣ, ମାନେ ସବୁ ମୋବାଇଲ ଯାହା ମୋବାଇଲରେ ନେଟ୍ ସେ ଯାଏ ସେ କାହା ସତ୍ୟ ସେଟ। ମୁଁ ଯେ ଆଶା କରୁଥିଲି ତାଠାରୁ ଅଧିକା ପାଇଛି। ଧନ୍ୟବାଦ। ପ୍ରଜ୍ଞା କ'ଣ କହିବାକୁ ଚାହିଁବେ ଶାନ୍ତନୁଙ୍କ ପାଇଁ? ବଢ଼ିଆ ଏନାକ୍ଟ କଲ। ଥ୍ୟାଙ୍କ ୟୁ। ଗାଇବା ସହିତ ବହୁତ ସୁନ୍ଦର ଭାବରେ ପରଫର୍ମ ବି କଲ। ଥ୍ୟାଙ୍କ ୟୁ ମ୍ୟାମ୍। ଆଚ୍ଛା, ଏଇଠି ତମର ସବୁଠାରୁ ଭଲ ସାଙ୍ଗ କିଏ, ମାନେ ଯେଉଁ ଗର୍ଲଫ୍ରେଣ୍ଡ କଥା କହୁଥିଲ, ଝିଅ ସାଙ୍ଗ କଥା, ସେଇଥିରୁ କେହି ଏଇଠି ଅଛନ୍ତି ନା ନାହିଁ? ଏଠି କେହି ନୁହନ୍ତି। ଏଠି କେହି ନୁହନ୍ତି? ଏଠି ମୁଁ ଯାହାକୁ ଦେଖିଲି ମୋର ସାଙ୍ଗ ବାସ୍, କିନ୍ତୁ ଆମ ଘର ପାଖରେ ଦି ତମର ଅଛନ୍ତି ଭଉଣୀ ଗୁଡ଼ା। ସାଙ୍ଗେ ସାଙ୍ଗେ ତିନିଟି ସାଙ୍ଗ କହିଲେ ଟି ତମେ ମତେ ତିନିଟି କହିନି, ଝିଅ ସାଙ୍ଗ ତିନି ଜଣ କହିନ ମତେ? ଝିଅ ସାଙ୍ଗ ତିନି ଜଣ ମତେ କହିଲ, ପୁଅ ସାଙ୍ଗ ଚାରି ପାଞ୍ଚ ଜଣ, ଝିଅ ସାଙ୍ଗ ତିନି ଜଣ ନିଜେ କହିନ? ପାଞ୍ଚ ଜଣ, ଚାରି ପାଞ୍ଚ ଜଣ କହିନି, ପାଞ୍ଚ ଜଣ। ଝିଅ ସାଙ୍ଗ କେତେ ଜଣ? ତିନି ଜଣ। ଝିଅ ସାଙ୍ଗକୁ ଇଂରାଜୀରେ କହନ୍ତି ଗାର୍ଲଫ୍ରେଣ୍ଡ, ପୁଣି ମନା କରୁଛ କ'ଣ? ଭୁଲି ଯାଇଛି କହିକି ମାନିବନି ମତେ, ଏଇଠି ବେଜେତ କରୁଛ କ'ଣ? ଶ୍ରଦ୍ଧା ପୁନମ ମାନୁ ହେଲା, ଚାରି ଜଣ ହେଲା। ପୁନମ, ପୁନମ ହଉ, ତମ ଭବିଷ୍ୟତ ଉଜ୍ଜଳ। ଶାନ୍ତିନୁ, ଏଇଠି ରୀତିକା ଟିକେ ମୁହଁ ଶୁଖେଇଲେଣି, ତମେ ତାଙ୍କୁ କାହିଁ ତମ ଝିଅ ସାଙ୍ଗ ଲିଷ୍ଟରେ ରଖିନ ବୋଲି? ଦେଖୁନ ରୀତିକା କେମିତି ଚାହିଁଛନ୍ତି, ସତ ରୀତିକା ସ୍ୟାଡ୍ ଅଛ ନା ତମେ? କାହିଁ କହିଲନି ତମେ ରୀତିକାଙ୍କ ନା? ସେ ତ ମିଛି କଥା କହିଲ ଶାନ୍ତିନୁ, ସେ ରୁଷିଛନ୍ତି, ପୁଣି ତମେ ମିଛେଇ କହୁଛ ତାଙ୍କୁ? ଆଉ କାଲି ଗୁଡା ୟାକୁ କହିଲି ମିଛେଇଛି ଆଉ। ଶାନ୍ତିନୁ ମିଛେଇ ଲଗେଇ ଗୋଟେ ଗୀତ ଗାଇଲ, ମୋତେ ଆମେ ଯାହା ଭାବି ଗାଓ, ଭାବି ଗାଇବ ତମେ। ସିଏ ହେଲା ଗୋଟେ ବଡ଼ ମିଛେଇ, ମିଛେଇ ହେଲା ସିଏ ବଡ଼ ମିଛେଇ, କ'ଣ କହିବି ସିଏ ହେଲା ବଡ଼ ମିଛେଇ। ଦେଖ ତାମାନେ କମ୍ପୋଜିସନ ଭେଜା ବି ଅଛି, ତମକୁ କ'ଣ କହିବି, ଆଉ ତ କିଛି ମୋବାଇଲରେ କଥା ନାହିଁ, ବଟ୍ ଯେଉଁ ମାର୍କଟା ଦିଆହେଇଛି ସେଇଟା ଏଇଠି ଫିଡ଼୍ ହେଇଛି, ଲୁଚେଇ ଦିଆହେଇଛି, ହିଡ଼ନ୍ ଅଛି, କିନ୍ତୁ ତମେ ଆମ ସମସ୍ତଙ୍କର ଦିଲ୍ ଜିତି ନେଲ ଆଜି। ଥ୍ୟାଙ୍କ ୟୁ ମ୍ୟାମ୍। ବଢ଼ିଆ ଲାଗିଲା, ଚୋଖା ପରଫର୍ମାନ୍ସ, ଚୋଖା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ପ୍ରଜ୍ଞା। ଅର୍ପିତା ଶାନ୍ତିନୁ, ୟେସ୍ ମ୍ୟାମ୍, କହିବି କିଛି ନା କିଛି କହିବିନି, କ'ଣ ଆଉ କହିବି ଯେ? ଆପଣ କହିଛା ଆପଣ ମୁଁ ଏଇଟା ଭୁଲି ଯାଇଥିଲି ଯେ କହିଲା ବେଳକୁ ତମକୁ ଟିକେ ଜଗି ରଖି ଖାଇବାକୁ ପଡ଼େ ବୋଲି ସବୁ ଜିନିଷ। ବଡ଼ ଲୋକ, ବଡ଼ ସିନିୟର ଫିନିୟର ଲୋକ ଯିଏ ଆସିଥିବେ ତାଙ୍କୁ ବିଚାର କରି ପଳେଇବା ସହଜ, ଏଠି ସମ୍ଭାଳ।
ଠିକ୍ କଥା କହିଛନ୍ତି ପପୁ ସାର୍। ଶାନ୍ତନୁ ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା, ଆମେ ସମସ୍ତେ ଜାଣିଛୁ ଅଡିସନ୍ ରାଉଣ୍ଡରୁ ହିଁ ତୁମେ ଆମକୁ ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ଼ କରିଛ ଆଣ୍ଡ ଆଜି ବି ଆମେ ବହୁତ ଏନ୍ଜୟ କଲୁ ତୁମ ପରଫର୍ମାନ୍ସ। ଆଣ୍ଡ ବେଶୀ କ୍ୟୁଟ୍ ଲାଗିଲା ସେ ଯେଉଁ ୱାର୍ଡ଼ସ୍ ଗୁଡ଼ା ତାଙ୍କ ପାଟିରେ ପଶୁନି, ସେଇଟା ବହୁତ କ୍ୟୁଟ୍ ଲାଗେ। ସରେ କାଳିଗୁଡ଼ି ଏମିତି ସବୁ ଗାଇଛନ୍ତି, ସେଇଟା ହିଁ ଭାରି ମଜା ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଆଉ ତୁମେ ଯେମିତି ସ୍ମାଇଲ୍ କର ନା, ଯେମିତି ବହୁତ ଭୋଲା ତମେ, ପୃଥିବୀରେ ଗୋଟିଏ ପିଲା ଯେ ବେଶୀ ଭୋଲା କିଛି ଜାଣିନି ବଟ୍ ସବୁ ଜାଣିଛି, ଆକୁ ତିଆରି କଲା ସବୁ ଜାଣିଛି, ଆକୁ ତିଆରି କଲା ପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଠିକ୍, ହଉ ଏତିକି ଖାଲି କହି ବାବା, ଗଡ୍ ବ୍ଲେସ୍ ୟୁ। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍। ମହାଜଜଙ୍କ ପାଖକୁ ଆସିବାକୁ ଚାହିଁବି, ସିକୁନି ଭାଇନା କ'ଣ କହିବାକୁ ଚାହିଁବେ ଶାନ୍ତନୁଙ୍କ ପରଫର୍ମାନ୍ସକୁ ନେଇ? ସାର୍ ନମସ୍କାର। ଆଚ୍ଛା ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି ସାର୍? ଭଲ ଅଛି। ଗୀତ ତ ଛାଡ଼, ଯାହା ଯାହା ଆକ୍ସନ ବହୁତ ବଢିଆ। ଆଉ ଗୀତର ଯେଉଁ କଥାବାର୍ତ୍ତା ଏବଂ ତା ଯେଉଁ ମାହୋଲ ଯେଉଁ କ୍ରିଏଟ୍ ହେଲା, ସମସ୍ତଙ୍କୁ ଅଜଣାତରେ ସମସ୍ତଙ୍କ ଭିତରର ସବୁ ଗୁପ୍ତ କଥା ଗୁଡ଼ାକ, ସବୁ ସୁପ୍ତ କଥା ଗୁଡ଼ାକ ସବୁ ଜାଗ୍ରତ ହେଇଗଲା। ବର୍ତ୍ତମାନ ଯାହା ଯାହା ଘଟଣା ଘଟିଛି, ଆଉ ମୁଁ ଏହା କହିବି, ସାର୍ ନମସ୍କାର, ଗାଇଲେ ଚମତ୍କାର, ଚମତ୍କାର, ଭେରି ଗୁଡ୍, ଥ୍ୟାଙ୍କ ୟୁ ସୋ ମଚ୍। ପପୁ ଭାଇ ଆଉ କିଛି କହିବାକୁ ଚାହିଁବେ? ଗୋଟେ କଥା କହିଦେଲି, ଶେଷରେ ଗୋଟେ କଥା କହିବି, କିଏ ଭଲ କହୁ କିଏ ଭଲ ନ କହୁ, ଯେତେବେଳେ ତମେ ଗାଉଛ ଫାଷ୍ଟ ତମେ ଜାଣିବା ଦରକାର ଯେ ତମେ ନିଜକୁ ଭଲ ଲାଗୁଛି। ଯେପର୍ଯ୍ୟନ୍ତ ତମକୁ ଭଲ ଲାଗିନି ସେ ପର୍ଯ୍ୟନ୍ତ ସେ ଗୀତ କାହାକୁ ଭଲ ଲାଗିବନି। ଆଉ ଯେତେବେଳେ ତମକୁ ଭଲ ଲାଗିଛି, ତମ ଜି ଜାନ ଦେଇକି ଗାଇଛ, ସେଇଟା ସମସ୍ତଙ୍କୁ ଭଲ ଲାଗିବା ପାଇଁ ବାଧ୍ୟ ହେଲା। ସାର୍ ଓ ସାର୍, ଆପଣ ଟିକେ ଏଇ ମାୟାରେ ବାୟା ସଙ୍ଗ ଗାଇବେ? ଖାଲି ସେତିକି ଗାଇବା ଲାଗି ପୁରୁଷତରେ ଉପର ବାଲା ବନେଇଥିଲା ନାରୀ ନାରୀ ନାରୀ, କାହାକୁ କଲା କାଳୀ ସାବେନି, କାହାକୁ କଲା ଗୋରୀ ଗୋରୀ ଗୋରୀ, କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତା କରଣ ଡବାଇ କୋଇ ନାହିଁ ପାୟା। ହ୍ୱାଟ ଇଜ ଦିସ୍, ଦିସ୍ ଇଜ ମାୟାରେ ବାୟା, ଓ ୟେସ୍, ହ୍ୱାଟ ଇଜ ଦିସ୍, ଦିସ୍ ଇଜ ମାୟାରେ ବାୟା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ପପୁ, ଥ୍ୟାଙ୍କ ୟୁ। ପ୍ଲିଜ ଚାଲ ଏବେ ଆମେ ବସିଯିବା, ଆଉ ମାର୍କସ୍ ତ ଏବେ ଦେଖାଯିବନି, ଏବେ ତ ହିଡେନ୍ ରହିବ, ତେଣୁ ଲାଷ୍ଟକୁ ଦେଖିବା ଯାହା ଗୋଟେ ଘଟିବ ଆଉ କ'ଣ ନାଇଁ କି। ଥ୍ୟାଙ୍କ ୟୁ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।